ବଲିଉଡ଼ର ହଟ୍ ଏବଂ ଲୋକପ୍ରିୟ ଅଭିନେତ୍ରୀ ଦିଶା ପଠାନୀ ସେ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକି ସେ ଭିଡିଓଟି ଏବେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଟାଇଗର ସଫଙ୍କ ନୂଆ ଗୀତ ଖାସ ନୋଭାରେ ନାଚୁଥିବାର ନଜର ଆସିଛନ୍ତି। ଫ୍ୟାନ୍ସଙ୍କୁ ଦିଶାଙ୍କ ଏହି ଅନ୍ଦାଜା ବେଶ ପସନ୍ଦ ଆସିଛି। ସୂଚନା ଅନୁସାରେ କାସନୋଭାରେ ଟାଇଗର ନିଜର ଡ୍ୟାନ୍ସିଂ ଅବତାରରେ ନଜର ଆସିବେ। ନିଜର ଅବିଶ୍ୱସନୀୟ ଡ୍ୟାନ୍ସ ମୁଭ୍ ସହିତ ପୁଣି ଥରେ ଦର୍ଶକଙ୍କ ମନରେ ରାଜ କରିବେ ଟାଇଗର। ଏହା ଏକ ଅଫ୍ବିଟ୍ ଗୀତ, ଯାହାକୁ ଆପଣ ଶୁଣିଲେ ମଧ୍ୟ ଡ୍ୟାନ୍ସ କରିବାକୁ ଲାଗିବେ। ଏହି ଗୀତରେ କେବଳ ଦିଶା ନୁହେଁ, ଅନେକ ଲୋକ ଡ୍ୟାନ୍ସ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ ମଧ୍ୟ କରିଛନ୍ତି। ଦିଶାଙ୍କ ଅପକମିଂ ମୁଭି ରାଧେ ଇଏ ମୋଷ୍ଟ ୱାଣ୍ଟେଡ୍ ଭାଇ ରହିଛି, ଯେଉଁଥିପାଇଁ ବ୍ୟସ୍ତ ରହିଛନ୍ତି ଦିଶା। ଏ ଫିଲ୍ମରେ ଦିଶାଙ୍କ ବଡ଼ ଭାଇ ଭୂମିକାରେ ଟାଇଗରଙ୍କ ପିତା ଜ୍ୟାକି ସଫ୍ ନଜର ଆସିବେ। ବିରଲ ବୋଜ, ସମୟ ଲାଇଭ।